माने आमे माने गत क्लास रे आलोचना करथिले श्वसन विषय रे किछि कोन आलोचना करथिले ना श्वसन केते प्रकार रो कोठ हुए से विषय आलोचना करथिले एबे श्वसन केमती हुए से जानिया पे मैं आगु को अधिक आलोचना जारी रखिया। प्रथमे आमे देखिबा जे जो श्वसन प्रक्रिया से केते पर्याय रे होछि केमती होछि। श्वसन आमर तीन पर्याय विशिष्ट। प्रथम पर्याय रे कोन हुए जो प्रथम पर्याय रो नाम होछि ना ग्लाइकोलिसिस जोटा कि आम आलोचना करिया बोली मुझे लिखी। द्वितीय पर्याय तार कौन हुए साइट्रिक अम्ल चक्र। तृतीय पर्याय टी हूँ इलेक्ट्रॉन परिवहन व्यवस्था। ये तीनो टी जाक पर्याय कोषर भिन्न भिन्न स्थान रे होता है। कौटी कौटा हुए ना ग्लाइकोलिसिस आमर कोषर कोष जीवक हुए सेमती साइट्रिक अम्ल चक्र माइटोकोंड्रिया विषय भी टी कह माइटोकोंड्रिया हुए तो नवम श्रेणी में माइटोकोंड्रिया पड़ ला ये भी माइटोकोंड्रिया मध्य होता है। कौटी हुए माइटोकोंड्रिया तो दुटा जाक दीदी लिखीदे कौटी हुए माइटोकोंड्रिया चित्र मन अच्छे तार गठन केमती थी आमर नवम श्रेणी विषय आलोचना कराई केमती थी जो माइटोकोंड्रिया हूँ दुई स्तरीय झिल्ली विशिष्ट गोटे अंगिका तार बाह्य झिल्लीटी एमती मसृण रही किसी आम देखिपा अलग किसी अंश कि अंतझिलीटा भितर के भांग हो पशि आसताए मन अच्छे ये विषय तुम ये जो भितर को जो अंश गुड़िया पशि आसता है कौन कहते क्रिस्टा बोली कहते हैं। माइटोकोंड्रिया भितर जो अर्धतरल जेली भली पदार्थ अच्छी ताकू कहते मैट्रिक्स मन रहा ये मैट्रिक्स साइट्रिक अम्ल चक्रटे होता है। तापर ये कहे आम ये बही अंतझिली सरी अंतझिली बाहर हूँ बही झिली दुटा बाह्य झिली न लिखिदा बाह्य झिली ये दुई झिलीर मझीरे जो स्थान रहिला झिल्लीर मध्यवर्ती स्थान दुई झिल्लो सेठी हमर कौन है ना इलेक्ट्रॉन परिवहन व्यवस्था सेठी कार्यकारी होता है। माइटोकोंड्रिया दुटा कहले भी भिन्न भिन्न स्थान रे होता है। अच्छा एबे आमे ए सबु जगह रे काहे के श्वसन प्रक्रिया है पूरा कोष भीतर अन्य सब अंगिकार काहे हुए ना प्रकृत रे ए जगह रे श्वसन प्रक्रिया पई जो सब एंजाइम माने आवश्यक से एंजाइम माने एठी उपस्थित थांदी तेनो एटा एठी घटे पारे। आज ताले प्रथमे आरंभ करबा को विषय रे ना ग्लाइकोलिसिस विषय जे ग्लाइकोलिसिस कोन आउ केमती हुए कौटी हुए बोली आम लिखी से ग्लाइकोलिसिस ना कोष जीवक है। ग्लाइकोलिसिस कौन हुए ना ग्लुकोज्र ग्लुकोज हूँ सरलीकृत खाद्य बोली मुझे आ पूर्व विषय आलोचना करें आम जो ग्लुकोज्र जारण घटिकी से पायरुविक एसिड तैयारी होता है। ग्लुकोज तार जारण घटिकी हुए पायरुविक एसिड। ग्लुकोज पीले केतोटी कार्बन थाए मन अच्छे छोटी कार्बन थाए पाइरुविक एसिड रे तीनोटी कार्बन थाए ताले गोटे ग्लुकोज भांगिले बाहर ले से निश्चय दुईटा पाइरुविक एसिड बाहर थोड़ी आम भाविबा तेणु शेषु आमको दुईटी तीन कार्बन विशिष्ट पाइरुविक एसिड मिलता है। प्रक्रिया रा नाम होची ग्लाइकोलिसिस। प्रकृति में आम जमी कहूचे से भाई सहज भाव में ये भांगी जाए कि दुईटार परिणत हो जाए ना एटीपी दरकार शक्ति से किसी दरकार करता है शक्ति आवश्यक होता है। शक्ति आवश्यक है सीधा सड़ख ग्लाइकोलिसिस रे से परिणत हो न था पूर्व से ये भी ग्लाइकोलिसिस दुईट पर्याय विशिष्ट प्रक्रिया कौन कौन से दुटा एक प्रक्रिया पर्याय विशिष्ट ये गुंजागुंजी होगला मोर ना पे प्रथम पर्याय ग्लुकोज भांगी जाए कि आमर कौन हुए आउ गोटे सरल सहकारे परिणत हुए से कौन होता है ना एटीपी दरकार होता है। एटीपी साहाज्य एटीपी नहीं कि प्रथम आउ गोटे तीन कार्बन विशिष्ट अणु से परिणत हुए तापर से ही तीन कार्बन विशिष्ट अणु जो पाइरुविक एसिड रे परिणत हुए से एटीपी निर्गत होता है। तमें ये एटीपी दरकार है एटीपी बाहरी गला आम जो समतुल करवा तुम बड़ क्लास विषय भी जाणवा सब समतुल कलापर देख जो शेषु को दुईट एटीपी मिलूँ मैंने लाभ होार ये प्रक्रिय शेषु को जदि से आरंभ से शक्ति खर्च करो परिमाण में तर एटीपी उत्पन्न हुए से सब जगह आम बालान्स कलापर देखा दुईटा एटीपी से मिलू यो प्रक्रिय ग्लुकोज पायरुविक एसिड आमको मिलला पायरुविक एसिड तो मुझे कहली तीन कार्बन विशिष्ट गोटे बोली अणु बोली पायरुविक एसिड कौन हुए
ଯେତେବେଳେ ପାଇରୁଭିକ୍ ଏସିଡ୍ଟା ଭାଙ୍ଗିକି ଗ୍ଲୁକୋଜ୍ରୁ ଗ୍ଲାଇକୋଲିସିସ୍ ପରେ ପାଇରୁଭିକ୍ ଏସିଡ୍ ମିଳେ କ'ଣ ହୁଏ ତା'ର, ସେ ସିଧାସଳଖ ତା'ପରେ ପୁଣି ମାଇଟୋକଣ୍ଡ୍ରିଆକୁ ପଳାଏ ନା ସେତିକିରେ ସେ ବନ୍ଦ ହୋଇଯାଏ, ସେ ବିଷୟରେ ବି ଆମେ ଜାଣିବାକୁ ଚାହିଁବା। ପ୍ରଥମରେ କ'ଣ ଅଛି ନା ଗ୍ଲୁକୋଜ୍ରୁ ଆମକୁ ମିଳିଛି ପାଇରୁଭିକ୍ ଏସିଡ୍। ଆମେ ଗୋଟେ ଆ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ ଯେ ଶ୍ୱସନ ପ୍ରକ୍ରିୟା ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଅମ୍ଳଜାନର ଉପସ୍ଥିତିରେ ଆଉ ଗୋଟେ ଅମ୍ଳଜାନର ଅନୁପସ୍ଥିତିରେ। ଉପସ୍ଥିତିରେ ହେଲେ ଆମେ ତାକୁ କହୁ ବାୟୁ ଉପଜୀବୀ ଶ୍ୱସନ, ଅନୁପସ୍ଥିତିରେ ହେଲେ ବାୟୁ ଉପଜୀବୀ ଶ୍ୱସନ। ଯେତେବେଳେ ପାଇରୁଭିକ୍ ଏସିଡ୍ କୋଷର କୋଷଜୀବକରେ ତିଆରି ହୋଇଯାଏ ସେତେବେଳେ କ'ଣ ହୁଏ ନା, ଯଦି ସେଠି ଅମ୍ଳଜାନ ନାହିଁ ବା ଅତି ଅଳ୍ପ କମ୍ ପରିମାଣରେ ଅଛି ତାହେଲେ ସେଠି ପାଇରୁଭିକ୍ ଏସିଡ୍ର ଆଉ ଆଗକୁ ଶକ୍ତି ଉତ୍ପନ୍ନ ନ ହୋଇକି ସେ ଖାଲି ସରଳୀକୃତ ହୁଏ, ଭାଙ୍ଗିଯାଏ। କ'ଣ ହୁଏ ନା, ସେ ପ୍ରଥମରେ ଯଦି ସେଠି ବାୟୁ ଅନୁପସ୍ଥିତିରେ ଯେମିତିକି ଇଷ୍ଟ କୋଷରେ ଆମର ସେ ପରିଣତ ହୁଏ ସୁରାସାରରେ, ସୁରାସାର ବା ଇଥାଇଲ ଆଲକୋହଲ, ଇଥାନଲ ବା ଇଥାଇଲ ଆଲକୋହଲ। ସେମିତି ସେଇ ବାୟୁ ଅନୁପସ୍ଥିତିରେ ବା କମ୍ ପରିମାଣରେ ଯେତେବେଳେ ବାୟୁ ଥିବ ସେତେବେଳେ ବୀଜାଣୁ କୋଷରେ ଏବଂ ଆମର ପେଶୀୟ କୋଷ ବା ମାଂସପେଶୀୟ କୋଷରେ ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। ଆଉ ଯଦି ଇଏ ଦୁଇଟା ଯାକ ହେଉଛନ୍ତି ଅମ୍ଳଜାନର ଅନୁପସ୍ଥିତିରେ, ଯଦି ଅମ୍ଳଜାନ ପ୍ରଚୁର ପରିମାଣରେ ଅଛି କୋଷରେ ମିଳିପାରୁଛି ଅମ୍ଳଜାନ ତାହେଲେ ସେଠି କ'ଣ ହୁଏ ନା ବାୟୁ ଉପଜୀବୀ ଶୋଷଣ ହୁଏ, ସିଏ ମାଇଟୋକଣ୍ଡ୍ରିଆର ଯେଉଁ ମାଟ୍ରିକ୍ସ ଭିତରକୁ ପାଇରୁଭିକ୍ ଏସିଡ୍ ପ୍ରବେଶ କରେ ଏବଂ ସରଳୀକୃତ ହୋଇ ଶେଷକୁ ଆମକୁ ଶକ୍ତି ମିଳେ, କାର୍ବନ୍ ଡାଇଅକ୍ସାଇଡ଼ ମିଳେ ଆଉ ଜଳ ମଧ୍ୟ ନିର୍ଗତ ହୁଏ। କାର୍ବନ୍ ଡାଇଅକ୍ସାଇଡ଼ ଆମର ଶରୀର କୋଷର ବାହାରକୁ ଚାଲି ଆସେ। ଏବେ ଏଇ ଯେଉଁ ଆମେ ପଢ଼ୁଛେ ଯେ ପାଇରୁଭିକ୍ ଏସିଡ଼୍ଟା ଅଛି ବୋଲି ତିନି କାର୍ବନ୍ ବିଶିଷ୍ଟ ବୋଲି କହିଲି ମୁଁ ତୁମକୁ, ତା'ମାନେ ଆଉ ଗ୍ଲୁକୋଜ୍ ଥିଲା ଆମର ଛଅ କାର୍ବନ୍ ବିଶିଷ୍ଟ, ଇଏ ହେଲା ତିନି କାର୍ବନ୍ ବିଶିଷ୍ଟ। ଇଷ୍ଟରେ ଆମର ଯେଉଁ ମିଳୁଛି ସୁରାସାର ଇଏ ହେଉଛି ଦୁଇ କାର୍ବନ୍ ବିଶିଷ୍ଟ ହେଲା, ଲାକ୍ଟିକ୍ ଅମ୍ଳ ତିନି କାର୍ବନ୍ ବିଶିଷ୍ଟ। ଏବେ ଭାବ ଯେତେବେଳେ ଇଏ ତିନି ଇଏ ଯେମିତି ଆମେ ଜାଣିଲେ ଏଥିରୁ ଦୁଇଟି ମିଳୁଥିଲେ ତିନି କାର୍ବନ୍ ବିଶିଷ୍ଟ, ପୁଣି ଯେତେବେଳେ ଭାଙ୍ଗିକି ଦୁଇ କାର୍ବନ୍ ବିଶିଷ୍ଟ ଅଣୁରେ ପରିଣତ ହେଉଛି ସୁରାସାରରେ ସେତେବେଳେ ଆଉ ଗୋଟିଏ କାର୍ବନ୍ କ'ଣ ହେଉଛି ଅମ୍ଳଜାନ ସାଙ୍ଗରେ ମିଶିକି କାର୍ବନ୍ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଭାବରେ କୋଷରୁ ନିର୍ଗତ ହୋଇଯାଇଥାଏ। ଆଉ ଗୋଟେ କେସ୍ରେ କ'ଣ ହେଉଛି ନା ପୁଣି ସେଇ ତିନି କାର୍ବନ୍ ଏସିଡ଼୍ରେ ସେ ପରିଣତ ହେଉଛି ମାନେ ବଦଳି ଯାଉଛି, ତାହେଲେ ଏଇ କ୍ଷେତ୍ରରେ ଆଉ କାର୍ବନ୍ ଡାଇଅକ୍ସାଇଡ଼ ମିଳିବ ଆଉ ମିଳିବ ନାହିଁ, କାରଣ ଏଇଠି ଯେତିକିଟା କାର୍ବନ୍ ଥିଲା ଏଇଠି ମଧ୍ୟ ସେତିକିଟା କାର୍ବନ୍ ବା ଅଙ୍ଗାର ରହିଛି। ତୃତୀୟ ପର୍ଯ୍ୟାୟରେ କ'ଣ ହେଉଛି ନା ଏଇ ସବୁଯାକ ଯେତେ କାର୍ବନ୍ ଅଛି ସବୁଯାକ ଅଙ୍ଗାର ଭାଙ୍ଗିକି ଅଙ୍ଗାରକାମ୍ଳରେ ପରିଣତ ହେଉଛି, ଯେଉଁଟାକି ଆମେ ପରେ ଆଲୋଚନା କରିବାକୁ ହେଉଥିଲେ। ଯେତେବେଳେ ଆମେ ପଢ଼ିବା ସାଇଟ୍ରିକ୍ ଅମ୍ଳ ଚକ୍ର ଆଉ ଗୋଟେ ପଢ଼ିବା ଇଲେକ୍ଟ୍ରୋନ୍ ପରିବହନ ବ୍ୟବସ୍ଥା ସେତେବେଳେ ଏଇଟା ଆମେ ଆଗକୁ ପଢ଼ିଲେ ଜାଣିପାରିବା। ଏବେ ତମେ ଭାବୁଥିବ ଯେ ଇଷ୍ଟ କୋଷ ଆଉ ବୀଜାଣୁ କୋଷରେ ଯେତେବେଳେ ହେଉଛି କେମିତି ସେଇଟା ପରିଣତ ହେଉଛି, ତ ଏ ଦୁଇଟା ଏକ ସୁରାସାର ସମସ୍ତେ କାହିଁକି ଜଲ୍ଦି ସରିଯାଆନ୍ତା ଶୋଷଣ ପ୍ରକ୍ରିୟା, ଆମେ କାହିଁକି ଆଉ ଏତେ କଷ୍ଟ କରିବାକୁ ଏତେ କାହିଁକି କରୁଛି କୋଷମାନେ ଏଇଟା କରୁଛନ୍ତି ନା, ଏଇଠି ଆମକୁ ବେଶୀ ପରିମାଣର ଶକ୍ତି ମିଳେ, ଏଇ ଦୁଇଟା କେସ୍ରେ କମ୍ ପରିମାଣର ଶକ୍ତି ମିଳେ। ଆଉ ଏଇ ଯେଉଁ ସୁରାସାର ଲାକ୍ଟିକ୍ ଅମ୍ଳ ମିଳୁଛି ସେ ଦୁଇଟା ପ୍ରକୃତରେ କୋଷ ପାଇଁ ହେଉଛି କ୍ଷତିକାରକ, କୋଷରେ ଉତ୍ପନ୍ନ ହେଲେ କୋଷ ପାଇଁ ସେଇଟା ଭଲ ନୁହେଁ। ଏଇଟା କେଉଁଠି ହେଉଛି ମୁଁ କହିଲି ଇଷ୍ଟ କୋଷରେ, ଆମର ଯେଉଁ ସୁରାସାର ପ୍ରସ୍ତୁତି ବା ମଦ୍ୟ ପ୍ରସ୍ତୁତି ହେଲାବେଳେ ଏହି ପ୍ରକାର ଶୋଷଣଟା ହୋଇଥାଏ, ଆକୁ ଆମେ ମଧ୍ୟ ଆଉ ଗୋଟେ ନାଁ କହୁ କ'ଣ ନା ସୁରାସାର କିଣ୍ୱନ। କ'ଣ କହୁଛି ଏଇଟାକୁ ସୁରାସାର କିଣ୍ୱନ ବୋଲି କହିଥାଉ। ଦ୍ୱିତୀୟରେ ସେମିତି ମୁଁ କହିଲି ଗୋଟେ ବୀଜାଣୁ କୋଷ ଭିତରେ ହେଉଛି ଶେଷକୁ ମିଳୁଛି ଲାକ୍ଟିକ୍ ଅମ୍ଳ, ତେଣୁ ୟାକୁ ମଧ୍ୟ କୁହାଯାଏ ଲାକ୍ଟିକ୍ ଅମ୍ଳ କିଣ୍ୱନ। ଏବେ ଏଇ ଯେଉଁ ଲାକ୍ଟିକ୍ ଅମ୍ଳ କିଣ୍ୱନ କହୁଛେ ଏଇଟା ମୁଁ ଲେଖିଛି ଏଠି, ଦିଦି କହିବ ଯେ ଦିଦି କ'ଣ ଗୋଟେ ମାଂସପେଶୀୟ କୋଷ ଭିତରେ ଲେଖିଛନ୍ତି, ପୁଣି ମାଂସପେଶୀୟ କୋଷରେ କେତେବେଳେ ହୁଏ ନା ଯେତେବେଳେ ହଠାତ୍ ଶକ୍ତି କୋଷମାନଙ୍କର ଦରକାର ହୁଏ, ଯେମିତିକି ଧରାଯିବ ତୁମେ ସେ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଥିବ, ଦୌଡ଼ୁଥିବ ରାସ୍ତାରେ ବା କୌଣସି କାରଣ ହଠାତ୍ ଦୌଡ଼ିଲେ ଆମେ ଯେତେବେଳେ ଦୌଡ଼ୁ ସେତେବେଳେ କ'ଣ କୋଷମାନଙ୍କୁ ଶକ୍ତି ଦେବା ଦରକାର ହୋଇଥାଏ। ଆମେ ଦୌଡ଼ିବା ବା ଦୌଡ଼ିବାଟା ଗୋଟେ ପ୍ରକାର ଚଳନ ପ୍ରକ୍ରିୟା, ସେଥିପାଇଁ ଆମର କ'ଣ ସାହାଯ୍ୟ କରନ୍ତି ମାଂସପେଶୀ ଆମର ସାହାଯ୍ୟ କରେ ଦୌଡ଼ିଗଲା ବେଳେ, ଆମେ କେଉଁଥିରେ ପଡ଼ିଛି ନବମ ଶ୍ରେଣୀରେ ପଡ଼ିଛି, ମାଂସପେଶୀମାନେ ଚଳନ ପାଇଁ ସାହାଯ୍ୟ କରନ୍ତି କାହା ସାଙ୍ଗେ ମିଶିକି ଅସ୍ଥି ସାଙ୍ଗରେ ମିଶିକି, ତେଣୁ ଯେତେବେଳେ ଆମେ ଦୌଡ଼ୁଛେ ସେତେବେଳେ କ'ଣ ବେଶୀ ଶକ୍ତି ଦରକାର ହୁଏ, ଆଉ ଶକ୍ତି ଦରକାର ମାନେ ଅମ୍ଳଜାନ ବି ଦରକାର, କାରଣ ସରଳୀକୃତ ଖାଦ୍ୟକୁ ଭାଙ୍ଗିବା ପାଇଁ ବି ଅମ୍ଳଜାନ ଦରକାର, କିନ୍ତୁ ସେହି ପରିମାଣରେ ଅମ୍ଳଜାନ କୋଷ ପାଖରେ ହଠାତ୍ ପହଞ୍ଚିପାରେ ନାହିଁ, ତେଣୁ ସେ କ'ଣ ହୁଏ ଆମର ଶରୀରରେ ଥିବା ମାଂସପେଶୀୟ କୋଷମାନେ ଭାଙ୍ଗି ଯାଇକି କ'ଣ ହୋଇଯାଏ ଗ୍ଲୁକୋଜ୍ ଅଣୁଗୁଡ଼ିକ ଭାଙ୍ଗି ଯାଇକି ପାଇରୁଭିକ୍ ଏସିଡ଼୍ ହେଲା ପରେ ତା'ପରେ ସିଧାସଳଖ ଲାକ୍ଟିକ୍ ଅମ୍ଳରେ ପରିଣତ ହୋଇଯାଆନ୍ତି। ଜଲ୍ଦି ଜଲ୍ଦି ଦରକାର କିନ୍ତୁ ସେ ଜଲ୍ଦି ଜଲ୍ଦି ଅମ୍ଳଜାନ ପାଇପାରେ।
ପାଇପାରୁ ନାହାନ୍ତି। ଯଦି ନ ପାଇଥାନ୍ତେ ତାହେଲେ ସେଇଟା ଏମିତି ହେଇଥାନ୍ତା, ଆମର ସବୁ ଯାକ ଭାଙ୍ଗିକି ସରଳୀକୃତ ହୋଇକି ଆମେ ବେଶୀ ଶକ୍ତି ପାଇଥାଉ, ଟିକେ କମ୍ ପାଉଛେ କିନ୍ତୁ ଜଲ୍ଦି ଦରକାର ବୋଲି ଆମର ଶରୀରଟା ହେଉଛି। ହେଲେ ସେ ଲାକ୍ତିକମଳ ତ ଉତ୍ପନ୍ନ ହେଉଛି, ଲାକ୍ତିକମଳ କ୍ଷତିକାରକ ମୁଁ କହିଛି, ତାହେଲେ ସେ ଲାକ୍ତିକମଳ ଯିବ କୁଆଡ଼େ? ଆମରି ଶରୀର ଭିତରେ ରହିଥାଏ, ଶରୀରରେ ରହିକି କ'ଣ ହେବ? ଲାକ୍ତିକମଳଟା ଆମକୁ କଷ୍ଟ ଦେବ, ଯେଉଁ ହଠାତ୍ କି ଫୁଲିଯିବା ବାହାରେ ଦୌଡ଼ୁଥିବ ସେ ପଡ଼ିଗଲା ଗୋଟେ ପିଲା ଦେଖିଲା ତା ଗୋଟେ ଗୋଟେ ଆବୁ ଭଳିଆ ହେଇଥାଏ, ସେ କିଛି ସମୟରେ ପୁଣି ଭଲ ହୁଏ, କିନ୍ତୁ ସେଇଟା କ'ଣ ଆମେ କହୁ ବାକୁଲା ବୋଲି କହିଥାଉ। ବାକୁଲାର କାରଣ ତାହେଲେ କ'ଣ ନା ଶରୀରରେ ବାୟୁ ଅପଜୀବୀ ଶୋଷଣ ହେଇକି, ଜୀବସ୍ତ୍ରରେ ବାୟୁ ଅପଜୀବୀ ଶୋଷଣ ହେଇ ମାଂସପେଶୀ କୋଷମାନଙ୍କରେ ଯେଉଁ ଫୁଲା ସୃଷ୍ଟି ହୁଏ ତାକୁ ଆମେ ବାକୁଲା ବା ଇଂରାଜୀରେ ଆମେ ତାକୁ କହୁ କ୍ରାମ୍ପ ସୃଷ୍ଟି ହୁଏ ସେ ଜାଗାରେ, ଆଉ ସେଇଟା ଆମକୁ କଷ୍ଟ ଦେଇଥାଏ। ତ ମୁଁ ପଚାରିଲେ କିଏ ତାହେଲେ ଥର କହିପାରିବ ସେ ଦୌଡ଼ିଲା ପଡ଼ିଗଲା କ'ଣ ପାଇଁ ଏମିତି ହେଲା, ତମେ କହିପାରିବ ବୁଝେଇପାରିବ କାହିଁକି ଏମିତି ହେଇଛି ବୋଲି ହେଲା। ଆଚ୍ଛା ଏବେ ତମେ ଏଇ ଯେଉଁ ଦୁଇଟା ଆମେ ଦେଖିଲେ ସାଧାରଣତଃ ଇଷ୍ଟକୋଷ ଆଉ ବୀଜାଣୁ କୋଷ ମାନେ ସମସ୍ତେ ହେଉଛନ୍ତି ଏକ କୋଷୀ କୋଷ ପିଲାମାନେ, ତାହେଲେ ନିମ୍ନ ସ୍ତରର ଜୀବମାନଙ୍କ ଶରୀରରେ ହିଁ ବେଶୀ ହୁଏ କେଉଁଟା ବାୟୁ ଉପଜୀବୀ ଶୋଷଣ ହୁଏ, ଆଉ ବାକି ସମସ୍ତଙ୍କ କୋଷରେ ଏଗୁଡ଼ାକ ଆମର ହୁଏ କ'ଣ ବାୟୁ ଉପଜୀବୀ ଶୋଷଣ ହେଇଥାଏ। ତାହେଲେ ଆମେ ପ୍ରଥମ ପର୍ଯ୍ୟାୟରେ ଗ୍ଲାଇକୋଲିସିସ୍ ପଢ଼ିକି ପାଇରୁଭିକ୍ ଏସିଡ୍ ଯେଉଁ ହେଲା ତା'ର ଦୁଇଟା ଆମେ ପଢ଼ିଗଲେ ଯେ ସେ କ'ଣ ହୁଏ ଶୋଷଣ ପ୍ରକ୍ରିୟାରେ, ତା'ର ଭାଗ୍ୟଟା କ'ଣ ସେ ଏଇ ପାଇରୁଭିକ୍ ଏସିଡ୍ର, ତାକୁ ଆମେ ପଢ଼ିଲେ। ଏହାପରେ ଆଉ ଗୋଟିଏ ଆମର ବାକି ରହିଲା ଯେ ମାଂସ ଅନ୍ୟ ସବୁ ଜୀବକୋଷରେ ବାୟୁ ଉପଜୀବୀ ଶୋଷଣ ଯେଉଁଠି ହେଉଛି ସେ ବାୟୁ ଉପଜୀବୀ ଶୋଷଣ ଯେଉଁ ହେଲା ପରେ କେମିତି ହେଉଛି ଆଉ କେଉଁଠି ହେଉଛି। ମୁଁ କହିଲି ଯେ ଏଇଟା ଯାଇକି କ'ଣ କରେ ମାଇଟୋକଣ୍ଡ୍ରିଆକୁ ଯାଇଥାଏ, ତେଣୁ ମାଇଟୋକଣ୍ଡ୍ରିଆକୁ ଗଲା ପରେ ତା'ର କ'ଣ ଘଟେ ତାକୁ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ଆଜି ପାଇଁ ଏଇଠି ପାଠଟା ରଖିବା ହେଲା।